କାଲି ନିଜକୁ ସେଫ୍ଟି ମନେଲି ନାଇଁ ବାଧ୍ୟ କି ଛାଡ଼ିଲି ନା ପ୍ରପର ଷଡ଼ଯନ୍ତ୍ର ସେ ଷଡ଼ଯନ୍ତ୍ର ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ତେଣୁ ସେ କରୁଥିଲେ ତଳ ସ୍ତରର ଯେଉଁ କର୍ମୀ ଜଣଙ୍କର ପୁରୁଣା କର୍ମୀ ଯେଉଁମାନେ ଅଛନ୍ତି ସେମାନେ ନୂଆ କର୍ମୀମାନଙ୍କୁ ଏତେ ସ୍କୋପ୍ ଦେଉନଥିଲେ ତେଣୁ ମୁଁ ଡିକ୍ଲାର କରିଦେଲେ କ'ଣ ମୋ ତଳ ସ୍ତରର କର୍ମୀମାନେ ଯଦି ଆଡଜଷ୍ଟ ନ କରିବେ ତାହେଲେ ଆମେ ହଇରାଣ ହେବୁ ତେଣୁ ନିଜକୁ ସେଫ୍ଟି ମନେଲିନି ମୁଁ ଛାଡ଼ିଲି ତାହେଲେ ବିଜୁ ପରିବାରର ମୁଁ ପୁରୁଣା ଲୋକ ମୋ ପୁରୁଣା ଘରକୁ ଫେରି ଆସିଛି ନାଇଁ ସେମିତି କାହାକୁ ମୁଁ ଦାୟୀ କରୁନି ନା ସେ ତ ଯଦି ସୁପ୍ରିମୋ ମୋ ଉପରେ ଯଦି ନ୍ୟସ୍ତ କରିବେ 2019 ନିର୍ବାଚନ ଲଢିବା ପାଇଁ ତାହେଲେ ମୁଁ ଲଢିବି ନହେଲେ ଯୋଉ ଦାୟିତ୍ୱ ଦେବ ସେ ଦାୟିତ୍ୱ ଆମେ ତୁଲେଇବୁ ନାଇଁ ନାଇଁ ସେମିତି କିଛି ଟିକେଟ୍ ଆଶାରେ ବିଜୁ ଜନତା ଦଳରେ ମୁଁ ସାମିଲ ହେଇନି ମୁଁ ବିଜୁ ଜନତା ଦଳର ମୁଁ କହିଲି ମୂଳରୁ ଆପଣଙ୍କୁ ମୁଁ ବିଜୁ ଜନତା ଦଳର ପୁରୁଣା ଲୋକ ଜନତା ଦଳର ଲୋକ ସେ ଟାଣୁଆ ନେତାଙ୍କର ସେ ଜିଲ୍ଲାରେ ଯୋଉ ବିବାଦ ଥିଲା ସେ କିଛି ନାହିଁ ସେ ବିବାଦ ଆମର ସମାଧାନ ହେଇଯାଇଛି ତାଙ୍କ ସହିତ ମୋର କୌଣସି ବର୍ତ୍ତମାନ ବିବାଦ ନାହିଁ ନା ପାଖେ ଆସିଲା ବୋଲି ମୁଁ ଜାଣିଲି ଯେ କୌଣସି ମତେ ସେଠି ସେଫ୍ଟି ନିଜକୁ ସୁରକ୍ଷିତ ମିଳିଲି ନାହିଁ ତେଣୁ ବାଧ୍ୟ ହେଇକି ଡାଲି ଛାଡ଼ିଛି ଆଉ ନା ସେମିତି କହିହବନି ଜିତିବା ହାରିବାଟା ସେଟା କହିହବନି ଜିତିବା ହାରିବାଟା କହିହବନି ଲଢ଼େଇ ଯାଇଥାନ୍ତା ଜିତିବା ହାରିବା ସିଏ କ'ଣ ହବ ସେଟା କହୁ ହବ ନା ଥ୍ୟାଙ୍କ ୟୁ